ଯେତେବେଳେ କଲିକତା ଦର୍ଶନ କରନ୍ତି ସେତେବେଳେ ସେ ଗୋଟିଏ କଥା କହୁଥିଲେ ମହାତ୍ମାଜୀ ପରମ୍ପରା ସେ ଠାକୁରଙ୍କୁ ସମୟକୁ ବଢ଼େଇ ଚାଲନ୍ତି, ସମୟକୁ ଅତିବାହିତ କରି ଚାଲନ୍ତି। ଆଉ ଏଠିକି ଆସିବା ପୂର୍ବରୁ ଆପଣଙ୍କର ପ୍ରଶଂସାଟା ବି ଅନେକ ଶୁଣିଛି। ସତ୍ସଙ୍ଗର ଅଗ୍ରଗତିଟା ଏଇ କିଛି ଆରମ୍ଭ ସିଚୁଏସନ୍ ବିଷୟକୁ ନେଇକି ଆରମ୍ଭ ହୋଇଛି। ଏଠିକି ଆସିଲେ ମଣିଷ ଏଇ ଆଗରୁ କହୁଥିଲେ से जगह किंतु रिसोर्स मनुष्य पाइबो ता असंभव। आज मनुष्य जे जीवन सोर्स कोन पाई भाई सम्मान धर्म बोले जानिस থাকে তা মানে কোন অন্যকে বঞ্চাই এই হচ্ছে জীবন। অতএব মু অছি মু না রই পারে কিন্তু মোর এই কন্টিনিউটি ফ্লো অফ কনসিয়াস এক্সিস্টেন্স এটা মত রইব। এইটাই সত্য। প্রসার এই সুখ যে নিজ ছড়া অন্য চিন্তা করি পারে না তা মনটা হচ্ছে পিণ্ড মন। ଆଉ ବ୍ରହ୍ମାଣ୍ଡିକ ମଧ୍ୟ କିଛି ମଣିଷ ଅଛନ୍ତି ଆମର ଏଇ ଅଛନ୍ତି କୋଉମାନେ ଯୋଉ ମାନେ ବିଧାନ କରନ୍ତି। ମୁଁ କାହିଁକି କରୁଛି କହୁଥିଲି ଟିକେ ଆଗରୁ ଏଇ ଯୋଉ କାହିଁକି ମାନେ ବାଲେଶ୍ୱରରୁ ଏତେ କଷ୍ଟ କରି ଦୌଡ଼ି ଆସିଛନ୍ତି ବୋଲି କଣ ପାଇଁ ଆସିଛି ଏଇ ଭାଷଣ ଦେବା ପାଇଁ। ଅବେ ଠାକୁର ଆସିଥିଲେ এই প্রত্যেকটি মনুষ্যর এই মনକୁ ତିଆରି କରିବା ପାଇଁ ଠାକୁର ସେଦିନ କହିଥିଲେ ଠାକୁର ଆପଣ କୁହନ୍ତୁ ଆପଣ ଭାଇ କହୁଥିଲେ ଆପଣ କଣ କିଛି ହବ ନାହିଁ। ଆଉ ଯୋଉ ଯାହାର ମନ ସ୍ଥିର ତାର କିଛି ଅପ୍ରାପ୍ତି ନାହିଁ ଯୋଗ ବହାମ୍ୟ ତାର ଅର୍ଥ ହେଲା ନୂଆ ସାଙ୍ଗରେ ଚୁମ୍ବକ ଯୋଡ଼ି ହେଇଗଲା ଆମେ ସେତିକି ବି ରହିପାରୁନା। ସେଦିନ ଅର୍ଜୁନ ଏବେ କହୁଛନ୍ତି ଆଉ ସେଇଥିପାଇଁ ଏଇ ହସ ହସ ମୁହଁଟାକୁ ଦେଖିବା ପାଇଁ ପରମ ଦୟାଲ ଶ୍ରୀ ଠାକୁର ହୁଏତ ଜନ୍ମ ହେଲା ବେଳେ ଥରେ ହସି ଅଛି। ଇଂଲିଶରେ କଣ ହବ କହ ମୁଁ କଣ କହିଥିଲି ଜାଣିଛନ୍ତି ମି ଇଜ ଏ ଗଡ୍। ତିଆରି ହବ ମଣିଷ ମନରେ ତିଆରି ହବ ମଣିଷର ମନ ପରିବର୍ତ୍ତନ ହବ। ଯଦି ମନ ପରିବର୍ତ୍ତନ ହେଇଯାଏ ତାହେଲେ ଜଗତରେ ସବୁକିଛି ସମ୍ଭବ ହେଇ ଉଠେ। ଏ ମନକୁ ପରିବର୍ତ୍ତନ କରିବା ପାଇଁ କଣ ରାସ୍ତା ଅଛି ପାରନ୍ତି ଘୋଡ଼ାଟାକୁ ଭଲ ଘୋଡ଼ା କାଟି ପାରନ୍ତି କିନ୍ତୁ ବଧୁକୁ ପାଠ ପଢେଇକି କଣ ଘୋଡ଼ା କରିଦେବେ ସମ୍ଭବ ନୁହଁ। ସେଥିପାଇଁ କୁହାଯାଏ ମ୍ୟାନ ଇଜ ଫାଷ୍ଟ ବ୍ରେଭ୍ and then educated you can achieve out। জয় গুরু দা জয় গুরু দাদা জয় গুরু জয় গুরু জয় গুরু জয় গুরু জয় গুরু দাদা জয় গুরু সমর্থন সভাপতি শ্রীযুক্ত বৃন্দাবন